ପ୍ରସିଦ୍ଧ ରଥଯାତ୍ରାରେ ପୁରୀ ଉଠିଛି ପୁରପଲ୍ଲୀ ଏବଂ ବଡ଼ଦାଣ୍ଡକୁ ବାହାରିଛନ୍ତି ତିନି ଠାକୁର ପ୍ରଭୁ ଜଗନ୍ନାଥ ପ୍ରଭୁ ବଳଭଦ୍ର ମା ସୁଭଦ୍ରା ତିନି ଭାଇ ଭଉଣୀ ଆଜି ଏକାଠି ହୋଇ ବଡ଼ଦାଣ୍ଡରେ କରିବେ ଲୀଳା ଖେଳା ଆଜି ମଧ୍ୟ କଟକରେ ମଧ୍ୟ ପୁରା ପୁରୀ ଉଠିଛି ପୁରା ବଡ଼ଦାଣ୍ଡ କାରଣ ଯେଉଁଭଳି ଦୁଇ ବର୍ଷ ପରେ ଆଜି ରଥଯାତ୍ରା ହେଉଛି ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଉଲ୍ଲାସ ଏବଂ ଭକ୍ତ ଭଗବାନଙ୍କ ମିଳନ ହେବାକୁ ଯାଉଛି ନିଶ୍ଚିତ ଭାବରେ ଏ ଦୃଶ୍ୟ ବୟାନ କରୁଛି ଯେଉଁଭଳି ସମାଗମ ରହିଛି ଲୋକଙ୍କ ମଧ୍ୟ ଭକ୍ତଙ୍କ ଭିତରେ ଯେଉଁ ସମାଗମ ରହିଛି କେଉଁଠି ନା କେଉଁଠି ଏଥିରେ ଆପଣ ଅନୁମାନ କରିପାରୁଥିବେ ଯେଉଁ ଦୁଇ ବର୍ଷର ଅପେକ୍ଷା ପରେ ଭକ୍ତ ଆଜି ଭଗବାନଙ୍କୁ ଦେଖୁଛି ତା ଦାଣ୍ଡରେ ଏବଂ ଭକ୍ତଙ୍କୁ ଦେଖିବା କରିବାକୁ ଆଜି ରତ୍ନବେଦୀ ଛାଡ଼ି ଭଗବାନ ସିଧା ସ୍ୱୟଂ ଆସୁଛନ୍ତି ରାସ୍ତାକୁ ସୁସ୍ଥ ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ସୁଯୋଗ ଇଏ ଯେଉଁ ଭକ୍ତିମୟ ପରିବେଶ ସମସ୍ତଙ୍କୁ ଆଜି ଆକର୍ଷିତ କରିଛି ସମସ୍ତଙ୍କୁ ଆଜି ଆନନ୍ଦ ଉଲ୍ଲାସ ଦେଉଛି ନିଶ୍ଚିତ ଭାବରେ ଆଲୋଚନା କରିବା ସହିତ ପୂଜାରୀ ଅଛନ୍ତି ନା କେତେ ଅପେକ୍ଷା ରହିଥିଲା ଦୁଇ ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହୋଇପାରିନଥିଲା ଦୁଇ ବର୍ଷ ପରେ ପୁଣି ସ୍ୱାଭାବିକ ହେଇଛି ରଥଯାତ୍ରା କେତେ ଖୁସି କେତେ ଆନନ୍ଦ ଲାଗିଛି ଆଜ୍ଞା ଆଜି ଯେଉଁଭଳିଆ ଆନନ୍ଦ ଲାଗୁଛି ଏ ଦୁଇ ବର୍ଷର ଖୁସି ଏକା ଦିନକରେ ଲାଗୁଛି ଏ ଦୁଇ ବର୍ଷର ଖୁସିଟା ଏକ ଦିନରେ ଲାଗୁଛି ଆଉ ଆଜି ଏକ ଦିନଟା ବର୍ଷରେ ଗୋଟେ ଦିନ ଯାଇକି ଇଣ୍ଡିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ମଧ୍ୟ ନୁହନ୍ତି ଜଗନ୍ନାଥଙ୍କ ପାଖରେ ଇଣ୍ଡିଆରେ ଜଗନ୍ନାଥଙ୍କ ପାଖରେ ମତାନ ହେଲେ କ'ଣ ହୁଏ ଧନ ଧାନ୍ୟ ପରିପୂର୍ଣ୍ଣ ହୁଏ ଏବଂ ସମସ୍ତେ ଆନନ୍ଦ ହୁଅନ୍ତି ସମସ୍ତଙ୍କ ମନ ପ୍ରଫୁଲ୍ଲ ରହେ ସମସ୍ତେ ରାଗନ୍ତି ନାହିଁ ଆଉ ଯେଉଁମାନେ ରାଗନ୍ତି ସେ ଦୁନିଆରେ କିଛି କରିପାରନ୍ତି ନାହିଁ ନନା ସକାଳୁ କ'ଣ ନୀତି କେମିତି ସରିଛି ଯେହେତୁ ରଥଯାତ୍ରା ରହିଥିଲା ସକାଳୁ କ'ଣ ନୀତି କେମିତି ସରିଛି ସକାଳୁ ଖେଚୁଡ଼ି ଧୂପ ତାପରେ ବାଲ୍ୟ ଭୋଗ ତାପରେ ଆଜ୍ଞାମାଳ ତାପରେ ଆମର ଜଗନ୍ନାଥଙ୍କର ପହଣ୍ଡି ତାପରେ ରଜା ଆସିବେ ଛେଡ଼ା ପହଁରା ହବ ତାପରେ ଛେଡ଼ା ପହଁରା ହେଲେ ରଥ ଚାଲିବ ନିଶ୍ଚିତ ଭାବରେ ଯେ ଆଲୋଚନା କରୁଥିଲେ ଛେରା ପହଁରା ପରେ ରଥ ଗଡ଼ିବ ଏବଂ ତିନି ଠାକୁର ଯିଏ ରହିଛନ୍ତି ବଡ଼ ଭାଇ ବଳଭଦ୍ର ମା ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥ ଆଜି ତିନି ଭାଇ ଆଜି ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି ଏବଂ ତାର ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଭିଡ଼ ଜମିଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଅପେକ୍ଷା ରହିଥିଲା ତାର ଅନ୍ତ ଘଟିଛି ଏବଂ ରଥ ମଧ୍ୟ ଗଡ଼ିବା ଆଉ କିଛି ସମୟ ପରେ ଗଡ଼ିବ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉଲ୍ଲାସ ଉତ୍କଣ୍ଠା ରହିଛି ଭକ୍ତ ମଧ୍ୟ ପୁରା ଅପେକ୍ଷା କରିଥିଲେ ଭକ୍ତମୟ ପରିବେଶ ହୋଇଥିଲା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଯେଉଁ ଭକ୍ତମାନେ ରହିଛନ୍ତି ପହଣ୍ଡି ବିଜେ ହେଉଛନ୍ତି ପ୍ରଥମେ ବଳଭଦ୍ର ତାପରେ ମା ସୁଭଦ୍ରା ଏବେ ପହଣ୍ଡି ବିଜେ ହେଉଛନ୍ତି ତା'ର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ବଳଭଦ୍ର ରହିଛନ୍ତି ତାଙ୍କୁ ଯେଉଁ ସେବକମାନେ ରହିଛନ୍ତି ସେମାନେ ତାଙ୍କୁ ପାଛଟି ଆଣୁଛନ୍ତି ଏବଂ ଯେଉଁ ମା ସୁଭଦ୍ରାଙ୍କୁ ଆଣୁଛନ୍ତି ତାଙ୍କର ଭକ୍ତ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ କେବେ ରଥଯାତ୍ରା ହେବ ପୁଣି ସେ ବଡ଼ଦାଣ୍ଡରେ ତିନି ପ୍ରଭୁଙ୍କୁ ଦେଖିବେ ଇଏ ତା'ର ଅନ୍ତ ଘଟିଛି ଏବଂ ଗୋଟିଏ ପରେ ଗୋଟିଏ ରଥାରୂଢ଼ ହେଉଛନ୍ତି ପ୍ରଭୁ ଏବଂ କିଛି ସମୟର ଅପେକ୍ଷା ଯେତେବେଳେ ରଥ ଗଡ଼ିବ ଏବଂ ଦୋଳମୁଣ୍ଡେଇ ରଥର ଗୋଟିଏ ବିଶେଷତ୍ୱ ରହିଛି ଯେଉଁ ତିନି ଠାକୁରଙ୍କୁ ମାଇନରିଟି କମ୍ୟୁନିଟି ଯେଉଁ ମୁସଲମାନ ସମ୍ପ୍ରଦାୟର କିଛି ଲୋକ ରହିଛି ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି ଇଏ ଗୋଟିଏ ବଡ଼ ଗୋଟେ ରହିଛି ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରର ବା ରଥର ଗୋଟିଏ ବିଶେଷତ୍ୱ ରହିଛି ନିଶ୍ଚିତ ଭାବରେ ସମସ୍ତେ ଆଜି ଅପେକ୍ଷା କରିଥିଲେ କେବେ ରଥ ହେବ ଏବଂ ତା'ର ଟିକିଏ ମୁକ ସାକ୍ଷୀ ପାଲଟିବେ ଇଏ ହେଉଛି ତା ଦୃଶ୍ୟ ନିଶ୍ଚିତ ଭାବରେ ତାଙ୍କର ସହିତ ଆଲୋଚନା କରିବା କିଛି ସ୍ୱୟଂସେବକ ସଂଗଠନ ମାନେ ରହିଛନ୍ତି ଯେଉଁମାନେ ପୁରା ସହଯୋଗ କରୁଛନ୍ତି ଏ ଯେଉଁ ପୂଜା କମିଟିକୁ ସହଯୋଗ କରୁଛନ୍ତି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ରହିଛନ୍ତି ନିଶ୍ଚିତ ଭାବରେ ଗୋଟିଏ କଟକ ହେଉଛି ଭାଇଚାରାର ସହର ଭାଇଚାରା ସହରରେ ଯେତେବେଳେ ପୂଜା ହୁଏ ସମସ୍ତେ ଏକାଠି ହୋଇଥିଲେ ନିଶ୍ଚିତ ଭାବରେ ଆଲୋଚନା କରିବା ଭାଇଚାରା ସହର କଟକରେ ରଥଯାତ୍ରା ଦୁଇ ବର୍ଷ ପରେ ହେଉଛି କେତେ ଆନନ୍ଦ ଲାଗୁଛି ଆଜି ଏ ରଥଯାତ୍ରା ଦେଖିକି ମନ ଏତେ ମହୁଳ ହୋଇଯାଇଛି ଦୁଇ ବର୍ଷ ହେଲାଣି ଘରେ ବନ୍ଦୀ ହୋଇ ରହିଯାଇଥିଲୁ ପ୍ରଭୁଙ୍କ ଡକରା ଆଜି ବଡ଼ଦାଣ୍ଡରେ ବଡ଼ ଠାକୁରକୁ ଓହ୍ଲେଇ ଆସିଛନ୍ତି ରାଜରାସ୍ତାକୁ ସେମିତି କଟକ ସହରରେ ଦୋଳମୁଣ୍ଡେଇରେ ଆମେ ସ୍ୱେଚ୍ଛାକୃତ ଭାବେ କଟକରେ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଆସିକି ଏକ ସେବା କାର୍ଯ୍ୟ ଜାରି ରଖିଛୁ ସକାଳଠାରୁ ଆସି ପାଣି ଛିଞ୍ଚନ ସଫା ସୁତୁରା ଭିଡ଼ ନିୟନ୍ତ୍ରଣଠୁ ଆରମ୍ଭ କରି ସମୟ କାର୍ଯ୍ୟକ୍ରମରେ ସମସ୍ତେ ସମ୍ପୂର୍ଣ୍ଣ ହୋଇଛୁ ଭାବରେ ସମସ୍ତେ ଗୋଟେ ଏକାଠି ହୋଇଛନ୍ତି ଏବଂ ଭିଡ଼ ନିୟନ୍ତ୍ରଣଠୁ ଆରମ୍ଭ କରି ଜଗନ୍ନାଥଙ୍କର ଯେଉଁ ସେବକମାନେ ଅଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଗୋଟେ ବଡ଼ କଥା ହେଉଛି ଯେଉଁ ଅପେକ୍ଷା ରହିଥିଲା ଆପଣ ଜାଣିଛନ୍ତି ଯେଉଁଭଳି କହୁଥିଲେ ଭାଇଚାରା ସହର କଟକରେ ଯେତେବେଳେ ପୂଜା ପାର୍ବଣ ହୁଏ ସବୁ ସମ୍ପ୍ରଦାୟର ଏକାଠି ହୁଅନ୍ତି ଏବଂ ଆଜି ଏକାଠି ହୋଇ ମଧ୍ୟ ପୂଜାର୍ଚ୍ଚନା ସହିତ ରଥ ମଧ୍ୟ ଟାଣିବାର କାର୍ଯ୍ୟକ୍ରମ ରହିଛି କଟକରୁ କ୍ୟାମେରା ସୁବ୍ରତ ସହ ବିଶ୍ୱଜିତ ଦାସ ଅର୍ଗସ ନ୍ୟୁଜ୍